ପିଜ୍ଜା ଏ ବୋପା ମା କିଏ ଆଣିଥିଲେ? ହଁ ଭଲ ଲାଗୁଛି ଏଇରା ରୁଚୁଛି ନା ଶନିବାର ଆଇଁଷ ଖାଉନୁ କ'ଣ କହୁଛୁ? ତୁ ପରା ସେଦିନ କହୁଥିଲୁ ମାମା ମୁଁ ଆଉ ଶନିବାର ଆଇଁଷ ଖାଇବିନି। এইটা ଖାଇଲା ସି ମିଛ ନୁହଁ କେମିତି ନୁହଁ। ଦେଖନ୍ତୁ ଫ୍ରେଣ୍ଡ ମାନେ ମୋ ଝିଅକୁ ଖାଲି ଏମିତି ଭଲ ଭଲ ଜିନିଷ ଦେଲେ ଖାଲି ଗଳିଯିବ ନ। ଆଡ଼େ ଟିଭି ଲାଗିଛି ଆଡ଼େ ପିଜ୍ଜା ଖିଆ ହେଉଛି। ଆଉ ରାତିରେ କ'ଣ ଖାଇବୁ? ଇଆଡ଼େ କ'ଣ ଖାଇବୁ ରାତିରେ କହ ସେୟା କରିବି। ଆଉ ରାତିରେ କିଛି ଖାଇବୁନି? ରାତିରେ ମାମୁଁ ଆଣିଛନ୍ତି ସବୁ ଛାଣିବାକୁ ବେସନ କର୍ଣ୍ଣଫ୍ଲାୱାର ବେସନ ଆମେ ଏଇନା ସବୁ କରିବୁ। ଏ ଖାଇବୁନି? ପକୋଡ଼ି କୋବି ଚପ୍ କରିବି ଖାଇବୁଟି? ଆଉ ଆଳୁ ଚପ୍ କରିବି ଖାଇବୁ? ନା ତୁ ଆଉ କିଛି ଖାଇବୁନି ତ ତାକୁ ଖାଇଲୁଣି ଆଉ ଖାଇବୁ ଆଉ ଖାଇବୁ? ବିଲେଇ ଆସିଲା ଡାକ ତାକୁ ଯା ଖାଇବୁ ଯା ଦେରୁ ଛିଡ଼େଇକି ଡାକିକି ଦେ ଆଇଁଷ ମଡ଼େଇକି ଦେ ସେ ଖାଇବ। ଥୁଅ ତୁ ତାକୁ ଡରେଇ ଦେଇଛୁ ଫେରି ସେ ତୋ ପାଖକୁ ଯାଉନି। ତୁ କେତେ ଦେଇଛୁ ଲୋ ମା ସେ ବିଲେଇ କାନ୍ଦିବ ଲୋ। ମାନେ ଟିକିଏ ଲୋଭି ଏଡ଼େ ଲୋଭି ମୋ ଝିଅ ଟିକିଏ ଦେଇଛି ଦେଇଛି ସେ ଯାଉନି ତାକୁ ଡରୁଛି ତାପରେ ଡରେଇ ଦେଇଛି। ଇଏ ଆମର ଖାଲି ସେଉ ଖାଇବ ତାକୁ ପେଟିସ୍ ଭଲ ଲାଗୁନି। ସେଟା କ'ଣ ତ ଝିଅ ପିଜ୍ଜା ତାକୁ ଭଲ ଲାଗୁନି। ସେ ଚିକେନ ପିଜ୍ଜା ପିଠାରେ କାହିଁ ହବ ସେ ଅଟା ପୁରା ଶେଷ ହେଇଗଲା ନା ପୋଛିବି ହାତ ଭଲକି ଧୋଇବୁ ଏଟା ଧୋଇବି ଚିକେନ ସେ ଖାଇସାରୁ ଆଇଁଷଟା ସବୁ ଖାଇସାରେ କାଳେ ହାତ ଧୋଇବୁ। ହଁ ଅଜାଙ୍କୁ ଟିକେ ଦେଇନଥାନ୍ତୁ ଅଜା ଖାଇବେନି ଆଉ ଖାଇଦେ ଖାଇପାରିବୁନି ଏଇଟା ଖାଇଦେବୁ ଖାଇଦେ ଅଜା ଖାଇବେନି ଚିକେନ ମାମୁଁ ଖାଇବେନି ମାମୁଁ ଖାଇକି ଯାଇଥିବେ ସେ ତୋ ପାଇଁ ଆଣିଛନ୍ତି ଭାଇନା ମାମୁଁ ବି ଖାଆନ୍ତିନି ଶନିବାର। ତତେ ପିଜ୍ଜା ବୋଲି ଭଲ ବୋଲି ତମ ଆଣୁଛନ୍ତି ଭଲ ଲାଗୁଛି ଟେଷ୍ଟି। ଆଉ ରାତିରେ ଖାଇବୁନି ତାହେଲେ ଖାଇ ପାଣି ପେଟ ପିଇକି ଶୋଇପଡ଼ିବୁ କୋବି ଚପ୍ କରିବି ଖାଇଦେବୁ ଦୁଇଟା ଆଉ ହେଲା। ହ୍ୟାଲୋ ମୋ ଗେଲୁ ମିଆଉ ମୋ ଝିଅକୁ ଖାଲି ଡରିଲା ମତେ କ'ଣ ଡରିବୁ? ଏଇଟା ମିଆଉଟା ଗେଲିଟା ମୋ ଝିଅଟାକୁ ପୁରା ଡରେଇ ଦେଲା ଲୋ ତାକୁ ଦେଖିଲେ ଘରେ ପଶୁନି ସେ ଆମ ଘରୁ କୁଆଡ଼େ ଯାଏନି। ଫ୍ରେଣ୍ଡ ମାନଙ୍କୁ ବାଏ କରିଦିଅ ଲାଇକ୍ କରିବ କମେଣ୍ଟ କରିବ କହିଦେ ସେୟାର କରିବ ହଁ ମିଆଉ କରିବେ।